ହ୍ୟାଲୋ ଭାଇ, ନମସ୍ତେ। ଭଲରେ ଥାଅ ସମସ୍ତେ। ଜୟ ଜଗନ୍ନାଥ। ଆଜି ଆମେ ସାଇକେଲ ଧରିକି ବାହାରିଲୁ କ୍ଷୀର ଦେବା ତିନି ପାଇଁ। ଚାରି ଦିନ ହେଲା ଆଜି ଆମର ସାଇକେଲରେ ପାଳି ଯିବା ଆସିବା ପଡ଼ିଛି, କଲାରୁ କ୍ଷୀର ଦେବାକୁ ଯିବା। ଆଉ ଏତେ କଷ୍ଟ କ୍ଷୀର ଜଣାପଡ଼ୁନି। ଦେଇ ଏଇଟା ଗୋଟେ ଆସିବା। ଏଇ ଏକ୍ସରସାଇଜ ରାସ୍ତା ଭଳି ଲାଗୁଛି। ସକାଳର ସମୟ, ବହୁତ ଆନନ୍ଦ। ଦେଖନ୍ତୁ କଇଁ ଫୁଲ। ଆସି ପହଞ୍ଚିଗଲେ ସିଧା ଓମଫେଡ଼ ଦୋକାନରେ, ମଙ୍ଗୁ ଦାଦା କ୍ଷୀର ଦୋକାନ। ମଙ୍ଗୁ ଦାଦା କ୍ଷୀର ଦୋକାନରେ କ୍ଷୀର ଦେବା। ଓ ମାଇ ଗଡ୍, ଇଏ କ'ଣ? କ୍ଷୀର ଦେବା। ଏଥିରେ ଆପଣଙ୍କୁ ପନିର ବି ଏଠି ସୁବିଧାରେ ମିଳିଯିବ। କ୍ଷୀର, ପନିର ସବୁ ସୁବିଧାରେ ମିଳିଯିବ। ଜୟ ଜଗନ୍ନାଥ। ଆପଣ କଣ୍ଟାକ୍ଟ କରିବାକୁ ଚାହିଁଲେ ବର୍ତ୍ତମାନ ଆମେ କ୍ଷୀର ମଙ୍ଗୁ ଦାଦା ଦେଇ କଣ୍ଟାକ୍ଟ କରିପାରିବେ। ଦେଖନ୍ତୁ, ଦହିବରା। ଆପଣ ସକାଳୁ ସକାଳୁ ଦହିବରା ବାଲା ବି ଆସିଯିବେ। ଦହିବରା ଆଳୁଦମ ଖାଇ ଇଏ ହେଉଛି ଦହିବରା ମାନେ ମଣ୍ଡପ। ଏଇଟା ହେଉଛି ଆମର ଇଏ ଗାଁ ହେଉଛି ବରଗଛ ରାସ୍ତା। ଦାଇଲ ଇଏ ହେଉଛି ଏବଂ ଦାମୋଦରପାଟଣା କିଲିପାଳ ଗନା ରାସ୍ତା। ଦାମୋଦରପାଟଣାର ଆଉ ରାସ୍ତାର ସେପଟେ ରହିଲା ଆମର ଦାର୍ଜଙ୍ଗ ରାସ୍ତା ଦେଖୁଛନ୍ତି। ଆଉ କନ୍ୟାମୂଳ ହେଇକି ନାରିଜଙ୍ଗ ଯିବ ଭାୟା କନ୍ୟାମୂଳ ରାସ୍ତା। ଛକ ଦେଇ ଯିବା। ଏଇଟା ହେଉଛି ଦାଇଲ। ନାରିଜଙ୍ଗ କନ୍ୟାମୂଳ ଛକ ଦେଇ ଯିବା ରାସ୍ତାରେ ଆପଣ ଦେଖନ୍ତୁ କେଡ଼େ ସୁନ୍ଦର ଏ ପରିବେଶ, ପ୍ରକୃତିର ସକାଳ ନଜାରା ପରିବେଶ। ସକାଳୁ ସକାଳୁ ଦେଖିବାକୁ ମିଳେ ଆମ ଗାଁ କିଲିପାଳ ଏଠି ଦାଇଲ। ପ୍ରାକୃତିକ ସୌନ୍ଦର୍ଯ୍ୟର ସୁନ୍ଦର କଇଁ ରାସ୍ତାରେ ଫୁଲ ସକାଳ ଉପର ସକାଳ ଚାଲି। ମନୋହର ମନମୁଗ୍ଧକର ରାସ୍ତାରେ ଆମେ ଚାଲିଲୁ। ଆକାଶ ସୁନ୍ଦର, ଆକାଶ ସୁନ୍ଦର, ପରିବେଶ ସୁନ୍ଦର। ଆହା ଆହା! ଏବେ ଚାଲିଛି ମା ଦଶଭୁଜାଙ୍କର ପାର୍ବଣ ସମୟ। ଗୋଟେ ଓଭରବ୍ରିଜ୍ ଏଇ କାମ ଜାଗାରେ ହଉଛି। ଟିକେ ରାସ୍ତା ଖରାପ ଅଛି। ଆସିଗଲି, ଆମେ ସିଧା ପହଞ୍ଚିଗଲେ ମା ମାହେଶ୍ୱରୀ ମନ୍ଦିରରେ। ଜୟ ମା ମାହେଶ୍ୱରୀ। ଏଣ୍ଟ୍ରି କଲେ ମା ମାହେଶ୍ୱରୀ ମନ୍ଦିରକୁ। ମାଙ୍କ ଦର୍ଶନ। ଆଜି ଥିଲା ଷଷ୍ଠୀ। ମନ୍ଦିର ମାନଙ୍କରେ ଆଜି ଷଷ୍ଠୀ। ଆଜି ମା ମାନେ, ଆଜି ମୋର ଆସିବା ବିଳମ୍ବ ହେଇଥିଲା, ସେଥିପାଇଁ ମା ମାନେ ଆସି ଏ ମାଙ୍କ ଦର୍ଶନ କରି ନନା ଆମର ପୂଜା ପାଇଁ ଯାଉଥିଲେ। ଜୟ ମା ମାହେଶ୍ୱରୀ। ମାହେଶ୍ୱରୀ ମୁଁ ନମସ୍କାର କର ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ। ଆପଣଙ୍କ ନାଁରେ ମୁଁ ଆଜି ଘଣ୍ଟି ପିଟି ଦେଉଛି। ଜୟ ମା ମାହେଶ୍ୱରୀ। ତାପରେ ଆସିଯିବା ସବୁ ଗଣେଶଙ୍କୁ ଦର୍ଶନ କରିବାକୁ। ଦେଖନ୍ତୁ, ବର୍ତ୍ତମାନ ନମସ୍କାର ଟିକେ କରି ଆଗେଇ ଯିବା। ମା ମାହେଶ୍ୱରୀଙ୍କ ଟିକେ ଦର୍ଶନ ସାରି ଆମେ ଆସିଲେ ବାବା ଗଣେଶ, ବାବା ଠାକୁରାଣୀ, ମା ବୃନ୍ଦାବତୀ ଏବଂ ନୀଳଚକ୍ରକୁ ଦର୍ଶନ କରି ସିଧା ଯିବା ହନୁମାନ ପାଖକୁ। ଇଏ ହେଲେ ମା ଠାକୁରାଣୀଙ୍କ ଦର୍ଶନ କରି ଆସିଗଲେ। ଏଇ ମଝିରେ ଗୋଟେ ଇଣ୍ଟରଫେୟାର କରିଗଲା ଲକ୍ଷ୍ମୀ ବସ୍ ଆମ ଗାଁ। ସନିଆ ଭାଇ! ସନିଆ ଭାଇ ଯାଉଛ? ସନିଆ ଭାଇ ସାଙ୍ଗରେ ଦେଖା ହେଇଗଲା। ସନିଆ ଭାଇ ଗଲେ। ତାପରେ ଆମେ ଆସିଗଲେ ହନୁମାନ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ କହି ସକାଳରେ ଆଜି ଦିନରେ ଶୁଭାରମ୍ଭ କରନ୍ତୁ। ଆପଣଙ୍କ ଦିନରେ ମଙ୍ଗଳମୟ ହେଉ। ସିନ୍ଦୁର ଚନ୍ଦନ ଲଗେଇ ପାଦୁକ ପାଇ ମୁଁ ବାହାରି ଚାଲିଲି ଘରକୁ, କାହିଁକିନା ଘରେ ମୋର ବାପା ସେଠି ଅପେକ୍ଷା କରିଥିବେ। କ୍ଷେତ୍ରପାଳ ଠାକୁରାଣୀ, କ୍ଷେତ୍ରପାଳ ଠାକୁରାଣୀ କତିରେ ନମସ୍କାର କରି ଆପଣମାନଙ୍କୁ ଦର୍ଶନ କରାଇ ଦେଉଛି। ଆମ ଗାଁ କ୍ଷେତ୍ରପାଳ ଠାକୁରାଣୀ ସାକ୍ଷାତ ଠାକୁରାଣୀ ଅଛନ୍ତି। ବହୁତ ସୁନ୍ଦର ମନୋଲୋଭ ଏବଂ ଭକ୍ତ ଦର୍ଶନ କରି ମା କ୍ଷେତ୍ରପାଳ ଠାକୁରାଣୀ ଦର୍ଶନ କରି ଆଗକୁ ଚାଲିଲ। ବର୍ତ୍ତମାନ ଆମେ ପହଞ୍ଚିଗଲେ ମା ମଙ୍ଗଳା ମନ୍ଦିର ପାଖରେ। ବଡ଼ାପା ବଇଛ। ଦର୍ଶନ ମଙ୍ଗଳା ମନ୍ଦିର, ମଙ୍ଗଳା ମନ୍ଦିର କତୁରୁ ଆମେ ଆସି ପହଞ୍ଚିଗଲେ ସିଧା ଆମ ଆସୁ, ପୂଜା ଏଇଠି ପୂଜା ପୂଜା କରିକି ବାବା ଯାଉ। ମହାବୀର ମହାବୀର, ହନୁମାନ, ଏବଂ ଦେବ ମହାଦେବ ସ୍ମାଇଲ। ପୂଜା ସାରି ଘରକୁ ଫେରିଲା। ଆଜି ପାଇଁ ଏତିକି ଭିଡ଼ିଓ ରହିଲା। ଆପଣମାନେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ ଗାଁ ପରିବେଶ, ଗାଁ ପରିବେଶ ମହାଦେବଙ୍କ ନାମରେ ଜୟ ଜୟକାର କରନ୍ତୁ। ହର ହର ମହାଦେବ, ଜୟ ଶିବ। ପୂଜା ସାରି ଘରକୁ ଫେରିଲା। ଆଜି ପାଇଁ ଆମ ଭିଡ଼ିଓ ରହିଲା ଗପ। ଆମକୁ ଆଜି ପାଇଁ ଗାଁ ଏତିକି। ପରିବେଶ ଆମ ଗପ କେମିତି ଲାଗିଲା ସରିଲା। ଲାଇକ୍, ସେୟାର, କମେଣ୍ଟ।